ଆଶିଷ ଶ୍ରୀ ଜଗନ୍ନାଥ ଦେବରୁ କହୁଛି। ଆଜି ଆମ ପାଖରେ ଅଛନ୍ତି ବରଗଡ଼ରୁ ଆସିଛନ୍ତି ସପନ ଭାଇ। ନମସ୍ତେ। ଆପଣଙ୍କର ସାର୍ ଯେଉଁ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଶ୍ରୀ ଯେଉଁ ଅଗରବତୀ ବିଜନେସ୍ ଉପରେ ଇଣ୍ଟରେଷ୍ଟ ଅଛନ୍ତି, ଆଜି ଅଗରବତୀ ବିଜନେସ୍ କ'ଣ ପାଇଁ କି ଇଣ୍ଟରେଷ୍ଟ ଅଛନ୍ତି କରିବା ପାଇଁ କି ଆମର ଏ ଜାଗାକୁ ଶ୍ରୀ ଜଗନ୍ନାଥ ଦେବକୁ ଆପଣ ଆସିଛନ୍ତି, ଯେଉଁ ମେସିନ୍ ନେଲେ କି ତା'ର ଯାହା ବି ଶିଖିଲେ କ'ଣ ଶିଖିଲେ, ଅଗରବତୀ ବିଜନେସ୍ ବର୍ତ୍ତମାନ ଇଣ୍ଡିଆରେ କ'ଣ ଓଡ଼ିଶାରେ କ'ଣ ଲାର୍ଜ ସ୍କେଲରେ ପରିଣତ ହୋଇଛି ବିଜନେସ୍ଟା, ଆପଣଙ୍କୁ ଏଇ ପର୍ଟିକୁଲାର ଅଗରବତୀ ବିଜନେସ୍ କ'ଣ ପାଇଁ ଇଣ୍ଟରେଷ୍ଟ ହେଲା ଆଉ ଜଗନ୍ନାଥ ଉଦ୍ୟୋଗକୁ କ'ଣ ପାଇଁ ଆସିଲେ? ମୋର ଗୋଟେ ବିଜନେସ୍ କରିବାର ଥିଲା, ସେଇଟା ମୁଁ ଆପଣଙ୍କ ଜଗନ୍ନାଥ ଉଦ୍ୟୋଗର ମୁଁ ଭିଡ଼ିଓଟି ଦେଖିଲି ଆଉ ସେଥିପାଇଁ ମୋର ଜାଣିବା ପାଇଁ ଇଣ୍ଟରେଷ୍ଟ ହେଲା ଆଉ ମୁଁ ଆପଣଙ୍କ କଣ୍ଟାକ୍ଟ ବି କରିଥିଲି। ମୁଁ ମେସିନ୍ଟା ମୋତେ ବିଜନେସ୍ କରିବା ପାଇଁ ଇଚ୍ଛା ଥିଲା, ସେଥିପାଇଁ ଆମର କଣ୍ଟାକ୍ଟ ବି କରିଥିଲି ଆଉ କଥାବାର୍ତ୍ତା ଲାଗିଲି ଆଉ ସେଇ ହିସାବରେ ଆସିକି ମେସିନ୍ଟା ମୁଁ ନେଉଛି। ବର୍ତ୍ତମାନ ବାଇ ପ୍ରଫେସନାଲ ଆପଣ କ'ଣ କରୁଛନ୍ତି? ମୋର ଷ୍ଟଡି ଚାଲିଛି, ଡିଷ୍ଟାନ୍ସ ଷ୍ଟଡି ଚାଲିଛି ଆଉ ମୁଁ ବିଜନେସ୍ ବି କରିବି। ମାନେ ଏଜୁକେସନ୍ ସହିତ ଆପଣ ପାର୍ଟ ଟାଇମ୍ ଆକାରରେ ଗୋଟେ ନିଜ କ୍ୟାରିୟର ନିଜେ ଗଢ଼ିବା ପାଇଁ ଚାହୁଁଛନ୍ତି, ମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକି ନିଜେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆପଣ ଇଣ୍ଟରେଷ୍ଟ? ଆଉ ନାଇଁ, ମାର୍କେଟରେ ତ ସାର୍ ବହୁତ ଟାଇପ୍ର ବିଜନେସ୍ ଅଛି, ପର୍ଟିକୁଲାର ଅଗରବତୀ ବିଜନେସ୍ କ'ଣ ପାଇଁ ଭଲ ଲାଗେ? ମାର୍କେଟରେ ତ ବହୁତ ବିଜନେସ୍ ଚାଲିଛି, ଗୋଟେ ଡିଫରେଣ୍ଟ କରିବା ପାଇଁ ଚାହୁଁଥିଲି, ମାନେ ଅନ୍ୟଟା ଯେଉଁଟା କି ମାନେ ଆମ ସେପଟେ ମାନେ ଷ୍ଟାର୍ଟିଂ ହୋଇନି ଆଉ ସେଥିପାଇଁ ମୁଁ ଏଇଟା ଦେଖିଲି ଆଉ ଗୋଟେ ଖବର ପାଇଥିଲି, ସେଥିପାଇଁ ସେ ମାନେ ୟୁଟ୍ୟୁବରେ ମୁଁ ସର୍ଚ୍ଚ କଲି ଆପଣଙ୍କର ଜିନିଷଟା ଦେଖିଲି ଆଉ ମାନେ କେଉଁ ହିସାବରେ ଚାଲିଛି ଜାଣିଲି ଆଉ ସେଇ ହିସାବରେ ମୁଁ ମାନେ ପ୍ରୋସେସିଂ ଆଗକୁ ନେଇକି ଫୋନରେ ଜଣାଜଣି କରିକି ମାନେ ଶ୍ରୀ ଜଗନ୍ନାଥ ଦେବକୁ ଆପଣ ମାନେ ମାର୍କେଟରେ ବହୁତ ସାରା ବିଜନେସ୍ ଅଛି, ବହୁତ ସାରା କମ୍ପାନୀ ଅଛି, ଶ୍ରୀ ଜଗନ୍ନାଥ ଦେବ କମ୍ପାନୀକୁ କ'ଣ ଟ୍ରଷ୍ଟ କେମିତି ହେଲା ଆପଣଙ୍କର? ମୁଁ ମାନେ ଦେଖିଲି ଜିନିଷଟା ଯେଉଁ ପ୍ରୋସେସିଂ ଚାଲିଛି ଆଉ ଆମର ଯେଉଁ ଆପଣଙ୍କ ଯେଉଁ ସିଷ୍ଟମଟା ଅଛି ସେଇଟା ମୋତେ ଭଲ ଲାଗିଲା, ସେଥିପାଇଁ ଆସିଲା ପରେ ଆପଣଙ୍କର ଯାହା ବି ଆମର ଷ୍ଟାଫ୍ ମାନଙ୍କର ସପୋର୍ଟ ହଉ କି ଆପଣ ଟ୍ରେନିଂ ବି ଯାହା ଦିଆହେଲା କି କେମିତି କ'ଣ କାମ ପ୍ରୋସେସ୍ କୁହାଗଲା, ତା'ପରେ ଆପଣ ସାଟିସ୍ଫେକ୍ସନ୍ ଅଛନ୍ତି? ମାନେ ଆପଣଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ମୁଁ ଯେଉଁ ସାର୍ଙ୍କ ସହିତ କଥାବାର୍ତ୍ତା ଲାଗିଲି, ମୋର କୃଷ୍ଣଚନ୍ଦ୍ର ରାଓ ଯେଉଁ ସାର୍ଙ୍କ ତାଙ୍କର କଥାବାର୍ତ୍ତା ମୋତେ ବହୁତ ଭଲ ଲାଗିଲା ଆଉ ସେ ଯେଉଁ ହିସାବରେ ମୋତେ ବିଶ୍ୱାସ ଦେଲେ ସେଇ ହିସାବରେ ମୁଁ ଏ କାମଟା କରୁଛି, ତାଙ୍କ ବିଶ୍ୱାସରେ କାମ କରୁଛି ଆଉ ଆପଣଙ୍କ ଯେଉଁ ପ୍ରୋସେସ୍ଟା ଅଛି ସେ ପ୍ରୋସେସ୍ଟା ବି ମୋତେ ଭଲ ଲାଗିଲା, ମାର୍କେଟିଂର ପ୍ରୋସେସ୍ଟା ଆଉ ସେ ମେସିନ୍ର ଆପଣ ଯେଉଁ ମାନେ ମେସିନ୍ ଉପରେ ଯେଉଁ ଜିନିଷଟା ଦେଉଛନ୍ତି ଆର୍ ୱାରେଣ୍ଟି ଉପରେ ଯେଉଁ ଜିନିଷଟା ଦେଉଛନ୍ତି ଆଉ ଗୋଟେ ବର୍ଷ ଉପରେ ଆପଣ ଯେଉଁ ମାର୍କେଟିଂ ମେସିନ୍ ଉପରେ ଯେଉଁ ମାନେ ପ୍ରୋସେସିଂ କାମର ଯେଉଁ ୱାରେଣ୍ଟି ଉପରେ ଅଛି ଅଛି ସେ ଜିନିଷଟା ମୋତେ ଭଲ ଲାଗିଲା, ସ୍କି ସ୍କିମ୍ଟା ଭଲ ଲାଗିଲା। ବର୍ତ୍ତମାନ ଆପଣ ଭାବୁଛନ୍ତି ମୁଁ ବିଜନେସ୍ କରିକି ବି ଯାହା ବି ଶିଖିଲି ଯାହା ବି ଟ୍ରେନିଂ ନେଲି ସେଥିରେ ନିଜର ଯେଉଁଟାକି ଆମ୍ବିସନ୍ ସମସ୍ତେ ଆପଣ ଗୋଟେ ବିଜନେସ୍କୁ ଓହ୍ଲେଇଛନ୍ତି ମାନେ ଆପଣ ନିଶ୍ଚୟ ଗୋଟେ ଟାର୍ଗେଟ୍ ରଖିଛନ୍ତି, ଆଚିଭମେଣ୍ଟ ଭାବିଛନ୍ତି, ଆପଣ ଯେଉଁଟା ବିଜନେସ୍ ଷ୍ଟାର୍ଟ କରୁଛନ୍ତି କରିବା ପାଇଁ ଯାଉଛନ୍ତି କି ଆଗକୁ ଯାହା ବି ଶିଖିଲେ ତାକୁ ୟୁଟିଲାଇଜ୍ କରିବେ, ନଲେଜ୍ ଗେନ୍ କରୁଛନ୍ତି, ଯାହା ବି ୟୁଟିଲାଇଜ୍ କରିବେ ଭାବୁଛନ୍ତି ମୁଁ ତାକୁ ନେଇକି 100% ସକ୍ସେସ୍ଫୁଲ୍ ହୋଇପାରିବି, କନ୍ଫିଡେନ୍ସ ଅଛି? ହଁ, ମୋର କନ୍ଫିଡେନ୍ସ ଅଛି, ମୁଁ ମୋର ଏମ୍କୁ ପହଞ୍ଚିପାରିବି। ଯାହା ହଉ, ଆପଣଙ୍କର ନିଜ ଯେଉଁ ନିଜର କନ୍ଫିଡେନ୍ସ ଅଛି, ଆପଣ ଆଗକୁ ସକ୍ସେସ୍ ହେଇପାରିବେ ମାନେ ଅନ୍ୟକୁ ଆପଣ ନିଶ୍ଚୟ ଇନ୍ସପାୟାର କରିପାରିବେ ଅନ୍ୟମାନଙ୍କୁ, ଆପଣ ତ ନିଜେ ବି ୟଙ୍ଗ ଜେନେରେସନ୍ରେ ଯାଉଛନ୍ତି ଆଉ ନ୍ୟୁ ଷ୍ଟାର୍ଟଅପ୍ରେ ଏଣ୍ଟରପ୍ରେନର୍, ତେଣୁକରି ଆପଣ ଭାବୁଛନ୍ତି ଆପଣଙ୍କ ଦ୍ୱାରା ଅନ୍ୟମାନେ ବି ଇନ୍ସପାୟାର ହେଇପାରିବେ? ଯେଉଁମାନେ ଚାହିଁବେ ବିଜନେସ୍ କରିବା ପାଇଁ ସେମାନେ ବି ଦେଖିକି ଆମର ଯଦି ତାଙ୍କୁ ଭଲ ଲାଗିଲା ଜିନିଷ କରିବା ପାଇଁ ସେ ଜିନିଷ ବି କରିପାରନ୍ତି ଆମର ସେପଟେ ବି। ଆପଣଙ୍କ ୟଙ୍ଗ ଜେନେରେସନ୍ ପାଇଁ କି ଯେହେତୁ ଆପଣ ଷ୍ଟଡି ଲାଇନ୍ରେ ଅଛନ୍ତି, ପାଠପଢ଼ା ବି ଚାଲିଛି, ଷ୍ଟଡି ବିଜନେସ୍ରେ ଚାହିଁକି ଆପଣ ଚାହୁଁଛନ୍ତି ଯେ ଗୋଟେ ୟଙ୍ଗ ଜେନେରେଟ୍ ହେଇକି ବି ଆପଣ ଚାହୁଁଛନ୍ତି ବିଜନେସ୍ ଗୋଟେ ଲାଇନ୍କୁ ଓହ୍ଲେଇଲେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ କି ଯେଉଁ ଚାହୁଁଛନ୍ତି, ଅନ୍ୟ ଆପଣଙ୍କର ୟୁଥ୍ ମାସ୍କୁ କ'ଣ ଦେଉଛନ୍ତି, ଆଡ଼ଭାଇସ୍ କରୁଛନ୍ତି? ଯେଉଁଟା ଯେଉଁ ପ୍ରୋସେସ୍ ଯାଉଛି ଆମର ଷ୍ଟଡି କରି ଡିଷ୍ଟାନ୍ସରେ କରିକି ଆମର ଏ ବିଜନେସ୍ଟା ଚାହିଁଲେ ଜଣେ କରିପାରିବ, ଲୋକ ମାନେ ଲେବର ରଖିକି ମଧ୍ୟ କରିପାରିବେ। ମାନେ ଆପଣଙ୍କର କହିବା ଅର୍ଥ ଯେ ଆପଣଙ୍କର ଯେଉଁ ଷ୍ଟଡି ସହିତ ବି ଆମେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବା, ଆମ ଘର ଲୋକଙ୍କ ସହିତ ବି ଆମେ ଗୋଟେ ୱାନ୍ ଟାଇପ୍ ଅଫ୍ ବର୍ଡ଼ନ ହେଇପାରିବାନି, ଆମେ ନିଜେ ବି ଇଣ୍ଡିପେଣ୍ଡେଣ୍ଟ ହେଇପାରିବା ଆଉ ତାଙ୍କୁ ବି କିଛି ଘର ଲୋକଙ୍କୁ ବି ସପୋର୍ଟ ଫାଇନାନ୍ସିଆଲି ସପୋର୍ଟ କରିବା। ହଁ, ଏ ବିଜନେସ୍ କରିକି ଆମେ କରିବା। ହଁ, ନା ଆଉ କିଛି ସାର ନା ଏଇଟା ମାନେ ନିଜେ କରିକି ମାନେ ଗୋଟେ ଲାଇନ୍ରେ ଥାଇକି ବି ଏ ଜିନିଷଟା କରିହେବ, ମାନେ ଗୋଟେ ଏଜ୍ର ଗୋଟେ ଲିମିଟ୍ ପରିବା ପର୍ଯ୍ୟନ୍ତ ଆପଣଙ୍କର ମାନେ ବହୁତ କମ୍ ସମୟ ଭିତରେ ଗୋଟେ ସକ୍ସେସ୍ର ଗୋଟେ ସ୍ୱାଦ ଚାକିରି ଏଇଆ କହୁଛୁ। ହଁ।
थैंक यू, धन्यवाद सर, आपण एठी हमर कहि दिबारु आपणकर सपोर्ट हम आपणको 100% रहइबो। आउ जदि भी किछ हम द्वारा आउ सपोर्ट चाहौ छथि आपण हमर नंबर अछि आपण कॉल करबे।